ମୋର ଗୋଟେ ବହୁତ ଭଲ ସାଙ୍ଗଟେ ଫୋନ୍ କଲା, କହିଲା, "ଏତେ ରୋଷେଇ ଭିଡ଼ିଓ ପଠଉଛୁ, ଶାଗ ମୁଗ ଟିକେ କଲେ ହୁଅନ୍ତାନି?" ବାସ୍, ରେଡ଼ି କଲି ଶାଗ ମୁଗର ପ୍ରିପାରେସନ୍, ଘରୋଇ ଷ୍ଟାଇଲରେ, ଇଜି ପ୍ରୋସେସରେ। ପ୍ରେସର କୁକର ବସେଇ ତେଲ ଦେଲି। ସେଥିରେ ଶୁଖିଲା ଲଙ୍କା, ସୋରିଷ, ଛେଚା ରସୁଣ ଦେଇ ଟିକେ ଫ୍ରାଏ କରିଦେଲି। ତାପରେ କଟା ଆଳୁ ବାଇଗଣକୁ ପକେଇ ଟିକେ ଫ୍ରାଏ କରିଦେଲି। ଦେନ୍ ଆଡ୍ କରିଦେଲି ମୁଗ ଡାଲି। ମୁଗ ଡାଲିକୁ ଟିକେ ଭାଜି ଦେଇ ତା ଦେହରେ 2 ଗ୍ଲାସ୍ ପାଣି ଦେଇଦେଲି। ପାଣି 2 ଗ୍ଲାସ୍ ଦେଇ ପ୍ରେସର କୁକରଟା ବନ୍ଦ କରିଦେଲି। 2ଟା ସିଟି ଦେଲା ପରେ ଲିଡ୍ ବାହାର କରି ସେଥିରେ ଶାଗକୁ ପକେଇଲି। 10 ମିନିଟ୍ ୱେଟ୍ କଲି। ଶାଗଟା ଟିକେ ସିଝିଗଲା ପରେ ବାସ୍, ରେଡି ହେଇଗଲା ଆମର ଶାଗ ମୁଗ। ତାହେଲେ ଚାଲ, ଆଜିର ଲଞ୍ଚ ଟିଫିନଟା ପ୍ୟାକ୍ କରିଦେବା। ଆଜିର ଲଞ୍ଚରେ ଅଛି ରାଇସ୍, ଡାଲି, ଶାଗ ମୁଗ, କୁନ୍ଦୁରି ଭଜା ଆଉ ସବୁଦିନ ପରି ମୋର favourite fruits and dry fruits। ବାସ୍, ବାହାରିଗଲି ଅଫିସକୁ ମୋ ଟିଫିନ୍ ଧରି। ମୋର ଗୋଟେ ବହୁତ ଭଲ ସାଙ୍ଗଟେ ଫୋନ୍ କଲା, କହିଲା, "ଏତେ ରୋଷେଇ ଭିଡ଼ିଓ ପଠଉଛୁ, ଶାଗ ମୁଗ ଟିକେ କଲେ ହୁଅନ୍ତାନି?"